ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନ କରିଛନ୍, 2 ବର୍ଷ ଲାଗି ବାସନ କରିଛନ୍, ଏ ମଞ୍ଚରେ ମୁଁ ଘୋଷଣା କରୁଛେ ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରିବେ। ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହୋଇଯିବା। ଏମିତି କହିଦେବାଟା ନରସିଂହ ମିଶ୍ରଙ୍କ ପକ୍ଷ ଉଚିତ ହେଇନି। ଓଡ଼ିଶାଟା ତାଙ୍କର, ସେ ଗୋଟେ ପଶ୍ଚିମାଞ୍ଚଳ ବୋଲି କାହିଁ ଭାବୁଛନ୍ତି? ନରସିଂହ ମିଶ୍ର ଜଣେ ବିଶିଷ୍ଟ ଆଇନଜୀବୀ, ବେଷ୍ଟ ପାର୍ଲିଆମେଣ୍ଟରିଆନ, ଅପୋଜିସନ ରୋଲ ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ରୋଲ, ଜ୍ଞାନର ଭଣ୍ଡାର। ସେ ଗୋଟେ ଏତେ ତଳୁ କାହିଁ ଯାଉଛନ୍ତି, ଗୋଟେ ଫିଲିଂ କରୁଛନ୍ତି। ତାଙ୍କୁ ଯଦି ରିଲିଜ ଚାହୁଁଛନ୍ତି ତାଙ୍କୁ ରିଲିଜ କରାଯାଉ, ଆଉ ପଶ୍ଚିମାଞ୍ଚଳଟା ପୁରେଇବାଟା ମୋ ପକ୍ଷରେ ମାନେ ଠିକ୍ ହେଇନି କହିବାଟା। ମୁଁ ଦେଖା ହେଲେ ମୁଁ ତାଙ୍କୁ କହିବି, ତମେ ଆମ ଗୁରୁ ତୁଲ୍ୟ, ଜଣେ ସିନିୟର ଲୋକ, ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ପାର୍ଲିଆମେଣ୍ଟରିଆନ ନରସିଂହ ମିଶ୍ରଙ୍କୁ ଆପଣ ଏମିତି ଷ୍ଟେଟମେଣ୍ଟ ଦେବାଟା ମୋ ମତରେ ଠିକ୍ ହେଇନି।